ପଖାଳ ପଖାଳ ଯେଉଁଠିକେବେ ଗରିବ ଘରର ଖାଦ୍ୟ ଭାବେ ଲୋକ ଭାବୁଥିଲେ ଆଜି ସେ ଏହା ଫାଇଭ୍ ଷ୍ଟାର୍ ହୋଟେଲର ମେନ୍ ମେନୁ ହୋଇଯାଇଛି ପଖାଳ ହେଉଛି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଭୋଗ ଲାଗି ହୋଇଥାଏ ପ୍ରଭୁଙ୍କ ପାଖରେ ସୁବାସିତ ପଖାଳ ମିଠା ପଖାଳ ଟଭା ପଖାଳ ଘିଅ ପଖାଳ ଦହି ପଖାଳ ମଲ୍ଲିଫୁଲ ପଖାଳ ଲାଗି ହୋଇଥାଏ ସୁବାସ ପଖାଳ বা সুবাসিত পখাল পখাড় ছেচা অদা জিগা গুন্ড লুণ দিয়ে করা যাই থাকে মিঠা পখাড়ে কণ করা যাই থাকে না চিনি বা গুড় দিয়া যাই ও জিরা গুন্ড দিয়ে প্রস্তুত করা যায় টভা পখাড় টভা রস বা কমলা রস কু দিয়ে যাই ঘিও পখাড় পখাড় ঘিও পকা যাই দহি পখাড় পখাড় দহি পকা যাই এবং মল্লি ফুল পখাড় পখাড়সারা পরে মল্লি ফুল পকা যায় ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ ଚନ୍ଦନ ଯାତ୍ରା ସମୟରେ ପ୍ରଭୁଙ୍କ ପାଖରେ ছয়াছ অলি পখা ভোগ লাগি হৈ থাকে টেন্থ চেঞ্চুৰি ঠাকুৰ পাখেৰে এই ভোগ লাগি হৈ আছুৰি যোনি অ আধ্যাদ্য পখা হৈ থাকে সেইয়া প্ৰিয় খাদ্য পখা হ'ব নে কেমি কেৱল ওড়াৰে পখা খাতি সমি নুহে আম দেৰ অল ৰাজ্যৰে পখা খাই থাকে নাম কেৱল অলগা হৈ থাকে গুজৰাটে ঘেছ ভাত তামিলনাডুৰে পাছেন্দু সাধম আন্ধ্ৰপ্ৰদেশ চাদিঅন্নম বেংগল পাণ্টা ভাত আছাম পইটা ভাত কেরল পাচম কাঞ্জি আম দেশক ছাড়ি অন্য কিছু দেশের মধ্য পখাড় ভাত খাই থাকে যেপরি নেপাড় ও মিয়মার আমি ওড়িয়া মানে মুখ্যত চারি প্রকার পখাড়াই থাও সজ পখাড়ি পখাড় ছুঙ্ পখাড় দহি পখাড় সজ পখাড় সজ পখাড়ে কে ଚାଇଁ ପଖାଳ କହିଥାନ୍ତି ଭାତ ପ୍ରସ୍ତୁତ କଲାପରେ ଭାତକୁ ଗାଳି ଦେଇ ସେଠାରେ ସଙ୍ଗେ ସାଙ୍ଗେ ପାଣି ପଖାଳି ଦେଇଥାନ୍ତି ଆଉ ତାକୁ ହିଁ ସଜ ପଖାଳ ରୂପେ ଖାଇଥାନ୍ତି ବାସି ପଖାଳ ବାସି ପଖାଳକୁ ଟାଇଁ ପଖାଳ ବା ଆମ୍ବିଳି ପଖାଳ କୁହାଯାଇଥାଏ ଭାତ ପ୍ରସ୍ତୁତ କଲାପରେ ସେଠାରେ ପାଣି ପଖାଳି ବା ପାଣି ଢାଳି ଦେଇ ଗୋଟିଏ ଦିନ ରଖାଯାଇଥାଏ ছুঙ্ পখাল পখাড় ভাতের ভৃষুঙ্গা পত্র শুখা লঙ্কা ফুটণ দিয়ে ফুটাই দিয়ে যাই এবং তাপরে সেটার কাকুটি পেঁয়াজ আবকশি অদা ধনিয়া পত্র পুদিপত্র কঞ্চা লঙ্কা ছোট ছোট কাটি পকাই দিয়ে যাই দহি পখাল পখাল ভাতরে দহি পকাই খেয়া যাই বা সেই পখাল ভাতের দহি পকাই দিয়া যাই, তা উপরে ছুঙ্ক দিয়া যাই তা দহি পখাড়াই পখাল ভাত ସହ କାକୁଡ଼ି ପିଆଜ ଆଚାର ଆମ୍ବୁଲ ଆଳୁ ଭଜା ଆଳୁ ଭର୍ତ୍ତା ଛୁଇଁ ଭଜା ଶାଗ ଭଜା ବଡ଼ିଚୁରା କଦଳୀ ଚିପ୍ସ ଛତୁ ଆଚାର ଏସବୁ ବହୁତ ଭଲ ଲାଗିଥାଏ ଏବଂ ପଖାଳ ଭାତକୁ ଆମେମାନେ ଘର ଭିତରେ ଖାଇଥାଉ ଆଉ ଚାଷୀ ଯାଇ ଚାଷ ଜମିରେ ଖାଇଥାଏ ତାର ମଜା କିଛି ଅଲଗା ହୋଇଥାଏ ସାଙ୍ଗମାନେ ଆଉ ସବୁଠୁ ବଡ଼ କଥା ହେଲା ପଖାଳ ଏକ କ୍ଳାନ୍ତି ନାଶକ ଶକ୍ତିବର୍ଦ୍ଧକ ରୋଗ ପ୍ରତିରୋଧକ ଖାଦ୍ୟ ଅଟେ ପଖାଳ ଖାଇଲେ ରକ୍ତଚାପ କଷ୍ଟକାଠିନ୍ୟ ସମସ୍ୟା ଦୂର ହୁଏ ପେଟ ଥଣ୍ଡା ରହିଥାଏ ଅଜୀର୍ଣ୍ଣ ହୋଇ ଗ୍ୟାସ୍ ବାନ୍ତି କିମ୍ବା ଝାଡ଼ା ହେଲେ ପଖାଳ ଖାଇବାକୁ ଡାକ୍ତର କହିଥାନ୍ତି ପଖାଳ ସହ ତୋରାଣି ପିଇଲେ ଅଂଶୁଘାତରୁ ରକ୍ଷା ମିଳିଥାଏ କୋଭିଡ଼ ସମୟରେ ଏମ୍ସ ବିଶେଷଜ୍ଞ ପ୍ରମାଣ ଦେଇଥିଲେ ଯେ କୋଭିଡ଼୍ ବିରୁଦ୍ଧରେ ଲଢ଼ିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ପଖାଳରେ ରହିଅଛି ମାର୍ଚ୍ଚ କୋଡ଼ିଏକୁ ଆମେ ପଖାଳ ଦିବସ ରୂପେ ପାଳନ କରିଥାଉ ମାର୍ଚ୍ଚ ଏକୋଇଶରୁ ଦିନ ବାର ଘଣ୍ଟା ଏବଂ ରାତି ବାର ଘଣ୍ଟା ହୋଇଥାଏ ତେଣୁ ତାର ପୂର୍ବଦିନକୁ ଆମେ ପଖାଳ ଦିବସ ରୂପେ ପାଳନ କରିଥାଉ ଆମ ଦେଶ ବାହାରେ ମଧ୍ୟ ଅନେକ ଓଡ଼ିଆ ରହିଛନ୍ତି ଯେଉଁମାନେ ମଧ୍ୟ ପଖାଳ ଖାଇବାକୁ ଭଲ ପାଇଥାନ୍ତି କିନ୍ତୁ ମାର୍ଚ୍ଚ କୋଡ଼ିଏ ସମୟରେ ସେମାନଙ୍କର ଥଣ୍ଡା ପାଗ ହୋଇଥାଏ ତେଣୁ ସେମାନେ ପଖାଳ ଖାଇପାରିନଥାନ୍ତି ତେଣୁ ଜୁଲାଇ ଥାର୍ଟିନ୍କୁ ଇଣ୍ଟରନ୍ୟାସନାଲ ପଖାଳ ଦିବସ ରୂପରେ ପାଳନ କରାଯାଇଥାଏ जदि मो भिडटी आपण मानक भल लगी तेबे लाइक, शेयर, सब्सक्राइब धन्यवाद